ଜୀବନରେ ବାରମ୍ବାର ବିଫଳ ହେଉଛନ୍ତି କି? ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଜଣେ ମଣିଷଙ୍କ କଥା କହିବି, ଯିଏ ଜୀବନରେ ଏତେ ଥର ହାରିଥିଲେ ଯେ ଅନ୍ୟ କେହି ବି ସେଠାରେ ନିଶ୍ଚୟ ହାର ମାନି ଯାଇଥାନ୍ତେ। କିନ୍ତୁ ସେ ହାର ମାନି ନଥିଲେ। ସେ ଥିଲେ ଆବ୍ରାହମ୍ ଲିଙ୍କନ୍। ଆପଣ ଜାଣିଛନ୍ତି, ଯୁବକ ଅବସ୍ଥାରେ ଲିଙ୍କନ୍ ବ୍ୟବସାୟରେ ବିଫଳ ହେଲେ। ନିର୍ବାଚନ ଲଢ଼ିଲେ, ସେଥିରେ ବି ହାରିଗଲେ। ପୁଣି ଚେଷ୍ଟା କଲେ, ପୁଣି ହାରିଲେ। ଜୀବନରେ ତାଙ୍କର ଅନେକ କଷ୍ଟ ଆସିଲା ଆଉ ସେ ଯେଉଁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ସେମାନଙ୍କୁ ମଧ୍ୟ ହରାଇଥିଲେ। ଶେଷରେ ଅନେକ ଲୋକ ଭାବିଲେ, ଏହି ବ୍ୟକ୍ତିଟି ତାଙ୍କ ଜୀବନରେ କିଛି ବି କରିପାରିବେ ନାହିଁ। କିନ୍ତୁ ଲିଙ୍କନ୍ ଗୋଟିଏ କଥା କହିଥିଲେ, "ମୁଁ ଧୀରେ ଚାଲେ, କିନ୍ତୁ କେବେ ପଛକୁ ଫେରେନି।" ସତରେ ସେ କେବେ ବି ତାଙ୍କ ଜୀବନରେ ଥକି ଯାଇନଥିଲେ। ବାରମ୍ବାର ପଡ଼ି ମଧ୍ୟ ପୁଣି ଉଠିଲେ ଆଉ ଶେଷରେ ସେ ଆମେରିକାର ରାଷ୍ଟ୍ରପତି ହେବାର ସୌଭାଗ୍ୟ ବି ଅର୍ଜନ କଲେ। ଆଜି ସମଗ୍ର ବିଶ୍ୱ ତାଙ୍କୁ ସମ୍ମାନର ସହିତ ମନେ ରଖିଛି। ବନ୍ଧୁଗଣ, ବିଫଳତା ଆପଣଙ୍କ ପରିଚୟ ନୁହେଁ। ଆପଣ ବିଫଳ ହୋଇପାରନ୍ତି, କିନ୍ତୁ ଯଦି ଚେଷ୍ଟା ବନ୍ଦ କରିନାହାନ୍ତି, ତେବେ ଆପଣଙ୍କ କାହାଣୀ ଏ ଯାବତ୍ ଶେଷ ହୋଇନି। ମନେ ରଖନ୍ତୁ, ହାରିଯିବା ବଡ଼ କଥା ନୁହେଁ, ମାତ୍ର ହାର ମାନି ନେବା ହିଁ ସବୁଠାରୁ ବଡ଼ ପରାଜୟ। ଶେଷରେ ଅନ୍ତର୍ଯାତ୍ରାର ଚିନ୍ତା ଚେତନା ପରିବର୍ତ୍ତନ ପୃଷ୍ଠଭୂମିରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ରହୁଛି।